ତେଣୁ ସେ କଥା ତ ଆମେ କିଛି ସ୍ପଷ୍ଟ ଜାଣିନୁ। ସେଟା ପାର୍ଟି ଡିସାଇଡ୍ କରିବ, ପାର୍ଟି କହିବେ ମେଣ୍ଟ ହଉଛି ନା ନାହିଁ, ତାପରେ ଆମେ ମନ୍ତବ୍ୟ ଦବା ଠିକ ହବ ନାହିଁ। କିନ୍ତୁ ଯାହା ଅବିକା ସାରା ଓଡ଼ିଶାରେ ଯୋଉ ଲହର ଖେଳୁଛି, ସେଟା ହଉଛି ଭାରତୀୟ ଜନତା ପାର୍ଟିର ଲହର, ମୋଦିଜୀଙ୍କ ଲହର। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୟ ଏବଂ ଓଡ଼ିଶାର ଜନତା ନିଶ୍ଚୟ କହିବେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାରେ ଆସିବ ଏବଂ ଡବଲ ଇଞ୍ଜିନର ସରକାର। ଦେଖନ୍ତୁ, ମୁଁ 15 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ସେତେବେଳେ ସେ ପ୍ରଥମ ଥର ଏମଏଲଏ ଥିଲେ। ସେତେବେଳେ ସେ ସାଂଗଠନିକ ସମ୍ପାଦକ ନଥିଲେ ଏବଂ ବହୁତ ବର୍ଷ ପରେ ହେଲେ। ମୁଁ ଯେତେବେଳେ ଯୋଗଦାନ ଦେଇଥିଲି, ସେତେବେଳେ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ଯୋଗଦାନ ଦେଇଥିଲି ଏବଂ ମତେ ନେଇକି ଯାଇଥିଲେ ସେ ଦେବଶିଷ ସାମନ୍ତରାୟ। ତେଣୁ ମୋର ଯାହା କଥାବାର୍ତ୍ତା, ଯାହା ଅଭିଯୋଗ ଆମ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ସାଙ୍ଗରେ ଥିଲା। ତେଣୁ ଅବିକା ସେ କଥା କହିକି ଆଉ ଭାବିକି କିଛି ଲାଭ ନାହିଁ। ସେ ଯୋଉ ସମୟ ଥିଲା, ଯୋଉ ଟାଇମରେ ଆମେ ଯୋଗଦାନ ଦେଇଥିଲୁ, ପରବର୍ତ୍ତୀ କାଳରେ ସେଇ ଯୋଉ ଆଇଡିଓଲୋଜି ପାର୍ଟିର ଚେଞ୍ଜ ହେଇଗଲା। ତେଣୁ ଆଉ କୌଣସି ସ୍ୱାଭିମାନୀ ଓଡ଼ିଆ ପିଲା ହିସାବରେ ସେ ଦଳରେ ରହିବା ସମ୍ଭବପର ହେଲା ନାହିଁ। ମୁଁ ନୁହେଁ, କେବଳ ମୁଁ ନୁହେଁ, କୌଣସି ଦଳୀୟ କର୍ମୀ ଯୋଉମାନେ ଦଳ ପାଇଁ କାମ କରନ୍ତି, ଖଟନ୍ତି, ତାଙ୍କର ସୁଯୋଗ ନାହିଁ ଦେଖା କରିବାକୁ। ତେଣୁ ସିଷ୍ଟମ ହିଁ ସେଇଭଳିଆ କରିଦେଲେଣି ଯେ ଯାଇପାରିବନି। ବିରୋଧ କରିବା ନ କରିବା ଏଟା ବ୍ୟକ୍ତିଗତ କଥା। ଯିଏ ଚାହିଁବେ ସେ ବିରୋଧ କରିବେ, କିନ୍ତୁ କୌଣସି ସ୍ୱାଭିମାନୀ ଓଡ଼ିଆ ଏଟାକୁ ବରଦାସ୍ତ କରିବେ ନାହିଁ। ଓଡ଼ିଶା ମାଟିରେ ଯିଏ ଜନ୍ମ ହେଇଥିବ, ସେ କେବେ ବି ଏଟା ବରଦାସ୍ତ କରିବ ନାହିଁ। ନିହାତି ଭାବରେ ମୁଁ କହିବି, ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ବହୁତ ବଡ ମୁଣ୍ଡ ସେ ଥିଲେ ଏବଂ ତାଙ୍କର ଯୋଉ ଅଭିଜ୍ଞତା, ମୁଁ ବିଜୁ ଜନତା ଦଳରେ ଥିଲାବେଳେ କେତେ ଗୁଡ଼ା ପ୍ରୋଗ୍ରାମ ତାଙ୍କ ସାଙ୍ଗରେ ଆଟେଣ୍ଡ କରିଥିଲି, ତାଙ୍କର ଯୋଉ ଅଭିଜ୍ଞତା, ତାଙ୍କର ଯୋଉ ଏକ୍ସପିରିଏନ୍ସ, ଜଣେ ଷ୍ଟଲୱର୍ଟ ନେତାଙ୍କୁ ଆଜି ଓଡ଼ିଶା ହରେଇଛି ଆଉ ମୁଁ ସେଥିପାଇଁ ବହୁତ ଦୁଃଖିତ ଏବଂ ମର୍ମାହତ। ସେଇଟା ସମୟ ସାଙ୍ଗରେ ଯିଏ ଡେଭଲପ କରିବ, ଭଲ ରାଜନେତା ହବ, ନିହାତି ଭାବରେ ବାହାରିବେ। କିନ୍ତୁ ତାଙ୍କ ଜାଗା ଅପୂରଣୀୟ। ବହୁତ ବଡ ନେତା ବାହାରି ପାରନ୍ତି, ଭଲ ନେତା ବାହାରି ପାରନ୍ତି, କିନ୍ତୁ ତାଙ୍କର ସ୍ୱତନ୍ତ୍ର ଜାଗା ରହିଛି।